ବାହାର କର ସେ ଦବ ଭଲରେ ଭଲରେ କହୁଛି କୋଉ ଜିନିଷ ନେଇଛୁ ଥୋଇଦେ। ମୁଁ ନେଇନି ମତେ ଛାଡି ଦିଅନ୍ତୁ। ଛାଡ଼ି ଦେ ଭଲରେ ମାନିବନି। ଆଜ୍ଞା ରୁହନ୍ତୁ। ସୁନା ମୁଦିଟା ଆଜ୍ଞା ମୋ ସ୍ତ୍ରୀ ଖଟା ତଳେ ରଖିଦେଇଥିଲା ପାଇଗଲା। ମୁଁ ଯୋଉଥିପାଇଁ ଡାକିଥିଲି ଆପଣଙ୍କୁ ମିଳିଗଲା ଆଜ୍ଞା। ମୁଦି ବୁଦି କିଛି ଚୋରି ହେଇନି କିନ୍ତୁ ଆ ଘରେ ପଶି ଆକୁ ବାଡେଇଲେଣି। ଏସା କଣ୍ଡକ୍ଟର ବାବା ନ ଠକ ବାବା। ମୁଁ ସେଇ କଥା କହୁନଥିଲି। ମୁଁ କଣ କହୁଥିଲି? ମୁଁ ପ୍ରଥମରୁ କହୁଥିଲି ଭଲ ଲୋକଟା, ତା ମୁହଁ ଚୋର ଭଳିଆ ଦେଖା ହଉନି। ମୁଁ କହିବା କଥା ଏଇ ଲୋକ ଚୋରି ମୁଦି ଖୋଜିବ। ମିଳି ତ ଗଲାଣି ଆମ କାମ। ସଦାବେଳେ ଠାସୁକୁ ମାରିକି କୁହ ବାଜିଯାଏ। ଆଜି ବାଜିଲାନି, ଲୋକମାନେ ମାରିବେ। ଜଲ୍ଦି ଆସ ବାବା, ଜଲ୍ଦି ବସ।